ସାର୍ବଭୌମ ସମାଜବାଦୀ ଧର୍ମ ନିରପେକ୍ଷ ଲୋକତାନ୍ତ୍ରିକ ଗଣରାଜ୍ୟ ରୂପେ ଗଢ଼ିବା ପାଇଁ ତଥା ଏହାର ସମସ୍ତ ନାଗରିକ ମାନଙ୍କୁ ସାମାଜିକ ଆର୍ଥିକ ଓ ରାଜନୈତିକ ନ୍ୟାୟ ବିଚାର ଅଭିବ୍ୟକ୍ତି ବିଶ୍ୱାସ ଧର୍ମ ଓ ପୂଜାର୍ଚ୍ଚନାର ସ୍ୱାଧୀନତା ପ୍ରତିଷ୍ଠା ଏବଂ ସୁଯୋଗର ସମତା ପ୍ରାପ୍ତ କରାଇବା ପାଇଁ ତଥା ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିର ସମ୍ମାନ ଏବଂ ରାଷ୍ଟ୍ରର ଏକତା ଓ ଅଖଣ୍ଡତା ସୁନିଶ୍ଚିତ କରୁଥିବା ଭାତୃତ୍ୱର ପ୍ରସାର ପାଇଁ ଦୃଢ଼ ସଂକଳ୍ପ କରି 26 ନଭେମ୍ବର 1949 ସମ୍ବିଧାନ ସଭାରେ ଏହି ସମ୍ବିଧାନକୁ ଆମେ ଅଙ୍ଗୀକୃତ ଅଧିନିୟମିତ ଓ ଆମକୁ ଅର୍ପିତ କରୁଛୁ।